ବିବାଦରେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଚାକିରି କାଳରେ ହୋଇଥିବା ଦୁର୍ନୀତି ନେଇ ବିଜେପିର ଟାର୍ଗେଟ। ଭିଜିଲାନ୍ସ ମାମଲା ଥିବାବେଳେ କିପରି ଦିଆଗଲା କ୍ଲିନ୍ ଚିଟ୍। ଚାକିରି କାଳରେ ଖସି ଯାଇଥିଲେ, ବିଧାୟକ ହେବା ପରେ ଫସିଗଲେ। 16 ବର୍ଷ ତଳେ ହୋଇଥିବା ଏକ ଦୁର୍ନୀତି ମାମଲାକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ଉପସଭାପତି ବଳଭଦ୍ର ମାଝୀ ଅଭିଯୋଗ କରିଛନ୍ତି, 2006ରେ ନନ୍ଦାହାଣ୍ଡି ବ୍ଲକ ସିନିୟର କିରାଣୀ ତଥା ଷ୍ଟୋର ଇନଚାର୍ଜ ଥିବାବେଳେ 1,04,00,000 ଟଙ୍କାର ଦୁର୍ନୀତି ହୋଇଥିଲା, ଯାହା ପଞ୍ଚାୟତିରାଜ ବିଭାଗ ଦ୍ୱାରା ହୋଇଥିବା ସ୍ପେଶାଲ ଅଡିଟ୍ରୁ ଜଣାପଡ଼ିଥିଲା। ଏଥିରୁ 11,00,000 ଟଙ୍କାର ଦୁର୍ନୀତି ମନୋହର କରିଥିବା ଦର୍ଶାଇ ଏହି ଟଙ୍କା ରିକଭରି ପାଇଁ ବି ଚିଠି ଲେଖା ହୋଇଥିଲା। 10 ଫେବୃଆରୀ 2009ରେ ହୋଇଥିବା ଚିଠିରେ ଦର୍ଶାଗଲା, 6,29,000 ଟଙ୍କା ଡିପୋଜିଟ୍ କରିଥିବା ବେଳେ 4,04,000 ଟଙ୍କା ଏବେ ବି ବାକି ରହିଛି। ବଡ଼ କଥା ହେଉଛି, ଏହି ବଳକା ଟଙ୍କାକୁ ବାଦ୍ ଦିଆଯାଇପାରେ କହି ଏହାର ଗୋଟିଏ ମାସ ପରେ ମନୋହରଙ୍କ ବିରୋଧରେ କୌଣସି ରିକଭରି ନାହିଁ ବୋଲି ରିପୋର୍ଟ ଦେଇଥିଲେ ବିଡିଓ। ଏହି ମାମଲାରେ ଏବେ ଭିଜିଲାନ୍ସ ତଦନ୍ତ ଚାଲୁଥିଲେ ମଧ୍ୟ କେମିତି ବିଧାୟକ ନିଜ ଆଫିଡେଭିଟ୍‌ରେ କୌଣସି ମାମଲା ନଥିବା କହିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଦେଖନ୍ତୁ, 2006ରୁ 2008 ମସିହା ଭିତରେ ନନ୍ଦାହାଣ୍ଡି ବ୍ଲକରେ ବହୁତ ଗୁଡ଼ିଏ ଅନିୟମିତତା ହେଇଛି, ସରକାରୀ ଟଙ୍କାର ହଡ଼ପ ହେଇଛି, ଷ୍ଟୋରର ଡବଲ ଇସ୍ୟୁ ହେଇଛି, ବିନା ଇସ୍ୟୁ ହେଇକି ହେରଫେର କରାହେଇଛି। ବିଶେଷ କରିକି ମନୋହର ରନ୍ଧାରୀ, ଯିଏକି ସେ ସମୟରେ ସିନିୟର କ୍ଲର୍କ କମ୍ ଷ୍ଟୋର ଇନଚାର୍ଜ ଥିଲେ, ତାଙ୍କ ଏଗେନ୍ଷ୍ଟରେ ପାଖାପାଖି 2ଟା ଅଡିଟ୍ ରିପୋର୍ଟରେ 11,00,000ରୁ ବେଶୀ ଅନିୟମିତତା ବାହାରିଛି। ସେମିତି ଲୋକଙ୍କୁ ସେଇଠି ବଡ଼ ଚଞ୍ଚକତା କରିକିରି ନୋ ଅବଜେକ୍ସନ୍ ଦେଇକି ତା ରେଜିଗ୍ନେସନ୍ ଆକ୍ସେପ୍ଟ କରିକି ବିଧାୟକ ମଧ୍ୟ କରିଛନ୍ତି ବିଜେଡ଼ି, ଥରେ ନାହିଁ 3 ଥର, ଏବଂ ଭିଜିଲାନ୍ସ କେସ୍ ଚାଲିଥିଲେ ମଧ୍ୟ ଭିଜିଲାନ୍ସ ନାହିଁ ବୋଲି ଲେଖା ଦେଇଛି। ସେପଟେ ବିଜେପି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ମନୋହର ରନ୍ଧାରୀ, ଅଭିଯୋଗରେ କୌଣସି ସତ୍ୟତା ନଥିବା କହିଛନ୍ତି। ଦେଖନ୍ତୁ, ଦୁର୍ନୀତିର ଅଭିଯୋଗ ଯୋଉ କରୁଛନ୍ତି ବିଜେପି ବା ଯୋଉ ବଳଭଦ୍ର ମାଝୀ କରୁଛନ୍ତି, ତାହିଁରେ କୌଣସି ସତ୍ୟତା ନାହିଁ। ସେ ରାଜନୀତି ଉଦ୍ଦେଶ୍ୟ ନେଇକି ଅଭିଯୋଗ କରୁଛନ୍ତି ଏବଂ ସେ ତାଙ୍କର ସେମାନଙ୍କର ପ୍ରତିହିଂସା ପରାୟଣ ହେଇକିରି ଅଭିଯୋଗ କରୁଛନ୍ତି। ଯେହେତୁ ଯେତେବେଳେ ମୁଁ ସର୍ଭିସ କଲା ସମୟରେ ଯାହା ଅଭିଯୋଗ ଏମାନେ ଯୋଉ କରୁଛନ୍ତି ତାକୁ ଧରିକିରି 1CC କେସ୍, ଗୋଟେ କମ୍ପ୍ଲେନ୍ କେସ୍ ବୋଲି କୁହାଯାଏ, କମ୍ପ୍ଲେନ୍ କେସ୍ ମୋର ପ୍ରତିପକ୍ଷ ଯିଏ ଠିଆ ହେଇଥିଲେ ପ୍ରତିଦ୍ୱନ୍ଦ୍ୱୀ ସଦନ ନାୟକ, ସେ କରିଥିଲେ କୋର୍ଟରେ। ଯେତେବେଳେ କୋର୍ଟରେ କଲା ପରେ କୋର୍ଟ ତାକୁ ସାକ୍ଷୀ ଗ୍ରହଣ କ'ଣ କ'ଣ ସବୁ ତାଙ୍କର ଯାହା ପ୍ରୋସେସ୍ ଅଛି ତାକୁ ପ୍ରୋସେସ୍ କଲେ। ଏବେ ବଡ଼ ପ୍ରଶ୍ନ, ପରେ ଯଦି ମାମଲାର ଭିଜିଲାନ୍ସ ତଦନ୍ତ ହେଲା, ପୂର୍ବରୁ କ୍ଲିନ୍ ଚିଟ୍ ପାଇଥିବା ବିଜେଡି ବିଧାୟକଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? କାହା ଇସାରାରେ ବାକି ଥିବା 4,04,000 ଟଙ୍କା ବାଦ୍ ଦିଆଯାଇପାରେ ବୋଲି ଚିଠିରେ ଦର୍ଶାଇଥିଲେ ବିଡିଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।